ଗୋଟିଏ ଗାଁର ଶେଷ ମୁଣ୍ଡରେ ଜଣେ ଗରିବ ଚାଷୀ ରାମୁ ଓ ତାର ସ୍ତ୍ରୀ ରହୁଥିଲେ। ଦିନେ ସକାଳ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ବିଜୁ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଲା। ସକାଳଠୁ ସଞ୍ଜ ହୋଇଗଲା, ବର୍ଷା ଜମାରୁ ଥମିଲା ନାହିଁ। କିଛି ସମୟ ପରେ ରାମୁ ତାର ସ୍ତ୍ରୀକି କହିଲା, କଣ ଅଛି ଆଣ ଖାଇନବା, ରାତି ଅନେକ ହେଲାଣି। ଆଜି ତ ସକାଳଠୁ ବର୍ଷା ହେଉଛି, କିଛି ସଉଦା ଆସିନି। ତ ସକାଳେ ରୋଷେଇ ହୋଇଥିବା 4 ଫଡ଼ା ରୁଟି ଆଉ ଅଳ୍ପ କ୍ଷୀର ଅଛି। ହଉ, ଯାହା ଅଛି ନେଇ ଆସ, ଆମେ 2 ଜଣ ଖାଇନବା। କାଲି ସକାଳେ ହେଲେ ପରିବାପତ୍ର ନେଇ ଆସିବି। ଯେତେବେଳେ ରାମୁର ସ୍ତ୍ରୀ ଖାଇବା ଆଣିବାକୁ ବାହାରିଲା, ଠିକ୍ ସେହି ସମୟରେ ବାହାର ପଟ କବାଟରୁ ଠକ୍ ଠକ୍ ଶବ୍ଦ ଶୁଭିଲା, ଯେମିତି କେହି ଜଣେ ଡାକୁଛନ୍ତି। ସେମାନେ ଚିନ୍ତା କଲେ, ଏତେ ରାତିରେ ଆଉ ଏଇ ଝଡ଼ ତୁଫାନ ବର୍ଷାରେ କିଏ ଡାକୁଛି? ଯେତେବେଳେ ରାମୁ ଯାଇ ଦେଖିଲା, ଜଣେ ସାଧୁ ତାଙ୍କ କବାଟ ପାଖରେ ଛିଡ଼ା ହୋଇଛନ୍ତି। ସେହି ସାଧୁ ଜଣକ ରାମୁକୁ କହିଲା, ମୁଁ 2 ଦିନ ହେବ ଭୋକିଲା ଅଛି, ତ ମୋତେ କିଛି ଖାଇବାକୁ ମିଳିବ କି? ରାମୁ ତାଙ୍କୁ ଭିତରକୁ ଡାକିଲେ, ଆଉ ତାର ସ୍ତ୍ରୀଙ୍କୁ କହିଲା, ଆମ ଘରେ ଯାହା ଖାଇବା ଅଛି ସାଧୁଙ୍କୁ ଖାଇବାକୁ ଦିଅ। ରାମୁର କଥାରେ ତାର ସ୍ତ୍ରୀ ତାଙ୍କ ପାଇଁ ଥିବା ଖାଇବାକୁ ଆଣି ସାଧୁଙ୍କୁ ଖାଇବାକୁ ଦେଲା। ସାଧୁ ଜଣକ ଭୋକିଲା ଥିଲେ। ସେ ସେହି ଖାଦ୍ୟକୁ ଆନନ୍ଦରେ ଖାଇ ସେଠାରୁ ଚାଲିଗଲେ। ରାମୁ ତାର ସ୍ତ୍ରୀକୁ କହିଲା, ଏବେ ତ ଆଉ କିଛି ନଥିବ ଖାଇବା ପାଇଁ। ତମେ ଗୋଟିଏ ଗ୍ଲାସ ପାଣି ଆଣ, ପିଇ ଶୋଇପଡ଼ିବା। କାଲି ବର୍ଷା କମିଲେ ମୁଁ ବଜାରକୁ ଯାଇ କିଛି ଖାଇବା ସାମଗ୍ରୀ ନେଇ ଆସିବି। ଏହା ଶୁଣି ରାମୁର ସ୍ତ୍ରୀ ଯେତେବେଳେ ରୋଷେଇ ଘରକୁ ଗଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା ଗୋଟିଏ ପ୍ଲେଟରେ 4 ଫଡ଼ା ରୁଟି ବଦଳରେ ଆଉ କିଛି ଅଧିକ ରୁଟି ହୋଇଯାଇଛି, ଆଉ ଗ୍ଲାସରେ ସେମିତି କ୍ଷୀର ରହିଛି। ରୋଷେଇ ଘରୁ ଆସି ରାମୁକୁ ସମସ୍ତ କଥା କହିଲା। ସେମାନେ ଏହି ଘଟଣାରୁ ଜାଣିପାରିଲେ କି ଭୋକିଲା ସାଧୁ ରୂପରେ ଈଶ୍ୱର ତାଙ୍କ ଘରକୁ ଆସିଥିଲେ, ଆଉ ଈଶ୍ୱର ତାଙ୍କର ପରୀକ୍ଷା ନେଉଥିଲେ। ଏହି ପରୀକ୍ଷାରେ ସ୍ୱାମୀ ସ୍ତ୍ରୀ 2 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଣୁ କଥାରେ ଅଛି, ଯିଏ ଭୋକିଲା ପ୍ରାଣୀକୁ ଖାଇବାକୁ ଦେଇ ତାର ଭୋକ ମେଣ୍ଟାଏ, ଈଶ୍ୱର ତାକୁ କେବେ ଭୋକିଲା ରଖନ୍ତି ନାହିଁ।